ବାପା ମରିଯାଇଥିଲେ ଯେମିତି ପହଞ୍ଚିଲା ଶାଶୁର ହେବି ଆଉ ଭଉଣୀ ଉଲା ଜଣେ ଭାଇଟି ଅଛି। ରାତି ଧୀରେ ଧୀରେ ଗଡ଼ି ଚାଲିଥାଏ। କ୍ୟାପିଟାଲ ହସ୍ପିଟାଲ ପରିସରରେ କେତେଜଣ ମହିଳା ପୁରୁଷ ବସିଥାନ୍ତି। ନିକଟରେ ଥୁଆ ହୋଇଥାଏ ପ୍ଲାଷ୍ଟିକ ଜରି ଗୁଡ଼େଇ ହୋଇ ଗୋଟିଏ ମୃତଦେହ। ସମସ୍ତେ ଶୋକରେ ବୁଡ଼ିଥାନ୍ତି। ଆଖିରେ ଲୁହ ଜକେଇ ଯାଉଥାଏ। ଭଉଣୀ କଇଁ କଇଁ କାନ୍ଦୁଥାଏ। ଭାଇଟି ସାରା ପରିବାରକୁ ଏକା କରି ଚାଲିଯାଇଛି। କେବଳ ଏକମାତ୍ର ଲୋକ ଯିଏ ଘରର ଦିବ୍ୟାଙ୍ଗ ଭାଇ ପାଇଁ ସବୁକିଛି କରୁଥିଲା। ବିବାହ ହୋଇନଥିବା ଭଉଣୀର ଆଶା ଭରସା ଥିଲା, ହେଲେ ସମସ୍ତଙ୍କୁ ପର କରି ଚାଲିଗଲା। ଦୁଃଖ ସୁଖ ଦୁନିଆରେ ଦୁଇଟି ସାଙ୍ଗ। ଯେତେବେଳେ ବି ଏମାନେ ଆସନ୍ତି, କୁଆଡ଼େ ଆଗ ପଛ ହୋଇ ଆସନ୍ତି ବୋଲି ଲୋକେ କୁହନ୍ତି। ହେଲେ ଏହି ପରିବାର ପାଇଁ ଯେମିତି ଦୁଃଖ ହିଁ ବନ୍ଧୁ ସାଜିଛି। ଆଉ ତାରି ଭିତରେ ଭାଇ ଚାଲିଯାଇଛି ଦୁଃଖର ପାହାଡ଼ ଲଦି ଦେଇ ପୁରା ପରିବାର ଉପରେ। ଯେଉଁମାନେ ଭରସା କରିଥିଲେ ତାଙ୍କୁ। ଘଟଣାର ପ୍ରକୃତ କାହାଣୀ ଆପଣଙ୍କ ହୃଦୟକୁ ଦୁଃଖରେ ଭରିଦେବ। ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ। ମୃତକଙ୍କ ନାମ ଟିଟୁ ପ୍ରଧାନ। ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ। ଦୀର୍ଘ 10 ବର୍ଷ ତଳେ ଭୁବନେଶ୍ୱରରେ ପାଦ ଥାପିଥିଲେ। ଦିନ ମଜୁରିଆ ଭାବରେ କାମ କରି ଜୀବିକା ନିର୍ବାହ କରୁଥିଲେ। ବାହା ହୋଇଥିଲେ 2-3 ବର୍ଷ ହେଲା। ଗୋଟିଏ ଛୋଟ ପୁଅ ସହିତ ସ୍ତ୍ରୀ ଆଉ ଭଉଣୀ ଏବଂ ଦିବ୍ୟାଙ୍ଗ ଭାଇ ମିଶି ପରିବାର ଗଢ଼ିଥିଲେ। ସାଲିଆ ସାହିରେ ଭଡ଼ା ଘରେ ରହି ଆସୁଥିଲେ। ବାପା ମା ତ କେତେ ବର୍ଷ ହେଲାଣି ସଂସାରରୁ ଚାଲି ଯାଇଥିଲେ। ଏଇଠି ରହିଯାଇଥିଲେ ପରିବାର। ଘଟଣା ଦିନ ମୃତକ ଟିଟୁ ପ୍ରଧାନ ଘରେ ସ୍ତ୍ରୀ ସହିତ କଥା ହୋଇ ଯାଇଥିଲେ ବାଲିଅନ୍ତାରେ ଏକ ବିଲ୍ଡିଂ କାମ କରିବା ପାଇଁ। ରାତିଦିନ କାମ କରୁ କରୁ ହଠାତ୍ ରାତି ପ୍ରାୟ 2ଟା ପରେ ସ୍ତ୍ରୀ ନିକଟକୁ ଖବର ଆସିଲା ଟିଟୁ ଛାତରୁ ପଡ଼ିଯାଇଛି, ଗୁରୁତର ଅଛି। ସହକର୍ମୀମାନେ ଦୌଡ଼ି ଆସିଥିଲେ, ହେଲେ ବଞ୍ଚି ପାରିଲାନି ଟିଟୁ। ଛାତରୁ ପଡ଼ିବା ପରେ ସବୁଦିନ ପାଇଁ ଆଖି ବୁଜିଦେଲା। 4-5 ପ୍ରାଣୀ କୁଟୁମ୍ବ ଏବେ ବେସାହାରା। ଫୋନ୍ କରିଥିଲା ଝିଆରୀ ପୁଅ ନାତି ଫୋନ୍ କରିଥିଲା, ମାମୁଁ ମେଡ଼ିକାଲରେ ପଡ଼ିଛି ଆଉ ଯା ଦେଖିବାକୁ ଗଲୁ। ମୁଁ କୋଉ ମେଡ଼ିକାଲ ଜାଣିନି, ମୁଁ କିଣିଛି ବେଲୁ ଝିଆରୀ ଫୋନ୍ କଲା। ଆଉ ଥରେ ଝିଆରୀ କହିଲା ଯେ ଆମେ ଯାଉଛୁ, ତୁ ଥା ମିଶିକି ଯା। ମୁଁ ଭୁବନେଶ୍ୱରରେ ମୁଁ ହେଲେ କାମ କରୁଛି। ହଁ, ସିଏ ହେଲେ କାମ କରୁଛି। ସିଏ ଛାଲିଆ ସାହିରେ ରହୁଛି, ମୁଁ ନୂଆପଲ୍ଲୀରେ ରହୁଛି। ତାକୁ ମତେ ଭେଟ ନାହିଁ। ମୁଁ କାମକୁ ପଳେଇଥିଲି ସକାଳେ। ମୁଁ କାମ ଉପରୁ ଫୋନ୍ ଗଲୁରୁ ମୁଁ କାମ ଉପରୁ ସୁନ୍ଦର ପଦାରୁ ଆଇଲି ହେଲା। ଆଇଲୁରୁ ବରମୁଣ୍ଡା ଗଲି, ଆଙ୍କ ସାଥିରେ ଆଉ ଥରେ ଆଇଲି। ଯୋଉ ଯାଇଥିଲେ 10 ଲୋକ ଘଡ଼ି ହେଇକିରି ତାଙ୍କେ କହିଲେ ଛାଟ ପକେଇବାକୁ ଯାଇଥିଲୁ। ଆଉ ଆମେ ସବୁ ପକେଇଛୁ। ସିଏ ଏକ ଯିବି ବୋଲି ନା କୁଆଡ଼େ ଗଲା, ପଡ଼ିଗଲା ତଳେ। ପଡ଼ିଗଲୁରୁ ଫାଲସୁ ମାଲସୁ ଇଟା ଗଡ଼ି ମିଟା ଗଡ଼ି ସେ ପାଇବଡ଼ ସବୁ ଗଦା ହେଇଥିଲା, ତା ଉପରେ ପଡ଼ିଗଲା। ପଡ଼ିଗଲୁ ପିଲାର ଏଇଟା ଫାଟିଗଲା। ଦେହ ମୁଣ୍ଡ ହେଲେ ଏମିତି ବଇ ବାଡ଼ ବାଜିକିରି ସବୁ ରାମ୍ପୁଡ଼ା ରାମ୍ପୁଡ଼ି ସବୁ ହେଇଯାଇଛି। କଣା ମଣା ଏମିତି ହେଇଯାଇଛି, ଦାଗ ଦୁଗା ହେଇଯାଇଛି। ଆଉ ଆଇଲା ବେଳକୁ ତାଙ୍କ ସବୁ ବିଣିଛି ବାଣି ଦେଲେଣି, ଆଉ କିଛି ନାହିଁ। ଦେଖୁ ଗଲୁ ଛାଡ଼ିଲେ ନାହିଁ। ଏବେ ଇଆଡ଼େ ଆଣିବାକୁ ଟିକେ ଅଛି, ଆସ ଦେଖିବା ପରା ବେଲୁରୁ ଗଲୁରୁ ଖାଲି ନାକୁ ଡାକା ଦଉଛି। ଓରା ସବୁ ଭିଡ଼ା ହେଇଯାଇଛି। ଦେହ ମୁଣ୍ଡ ଅଷ୍ଟମଶିରା ରକତ ଇଆଡ଼ୁ ନିବୁଡୁଛି। ନା କାହା ସହିତ କାମ କରିବାର, ଛକରୁ ତ ଯିଏ ଡାକିଲେ ତାର ଯାଉଥାଇ। ଆଉ କାହା ସହିତ କାମ କରିବାର ମୁଁ ସେଟା କହିପାରିବିନି। କାମକୁ ଯାଉଥାଇ, ସେ କୋଉ ଠିକାଦାର ନେଇଥିଲା କି କୋଉ ମାଲିକ ନେଇଥିଲା କି କିଆଣ ନେଇଥିଲା, ମୁଁ ଆଉ ସେଟା କହିପାରିବିନି। ଭାଇଟା ବାୟାକୁ ନାହିଁ କି ବକରକୁ ନାହିଁ। ସିଏ କିଛି ଜାଣିବା ନାହିଁ। 20 ବର୍ଷ ହେଲାଣି କିଛି ଜାଣୁନି। ଖାଇବାର ଜାଣୁନି, ହଗିବାର ଜାଣୁନି, ପିଇବାର ଜାଣୁନି। କିଏ କୁଆଡ଼େ ଡାକିଲେ ଯାଉଛି, କୁଆଡ଼େ ବୁଲୁଛି, ଭୋକ ହେଲେ ଆଉଛି। ଏମିତି କରିବ। ଖାଇବା ଗଣ୍ଡେ ଦେଲେ ଖାଇଦବା, ଆଉ ଥରେ ବୁଲିବ, ଦିଗି ହେଇ ବୁଲିବ। ଆଉ ବାପା ମା ମରିଗଲେଣି 5 ବର୍ଷ ହେଲା। ଆଉ 3ଟା ଝିଅ ଶାଶୁଘର ଯାଇଛନ୍ତି। ହେଠି ସାନ ଝିଅଟା ଅଛି। ବିଲ ନାହିଁ କି ବାଡ଼ି ନାହିଁ, କିଛି ନାହିଁ। କଷ୍ଟ ପଡ଼ିଲେ ଖାଉଛନ୍ତି। ହଁ, ଭାଇ ଦେଲେ, ଭଉଣୀ ଖାଉଥାଇ। ସେ ବାଇଡ଼ାକୁ ଧରିକି ରହୁଥାଇ। ସିଏ ପିଲାମାନଙ୍କୁ ଧରିକିରି ଭୁବନେଶ୍ୱରରେ ଏବେ ରହିଥିଲା। 7ଟାରେ ଘରୁ ବାହାରିକି ଦୂରରେ କାମ କରିବାକୁ ଯାଇଥିଲେ। 10:30ରେ ମୋ ସହିତ କଥା ହେଇଥିଲେ। କହିଲେ ମୁଁ ଖାଇକିରି ମୁଁ ଭଲ କାମ କରୁଛି। ତାପରେ 3ଟାରେ ମୋ ପାଖକୁ କଲ୍ ଆଇଲା ଯେ ଏମିତି ଉପରୁ ପଡ଼ିକିରି ଅଳ୍ପ ମାଡ଼ ହେଇଛି, ମେଡ଼ିକାଲ ଆସ। କିଏ କହିଲେ? ଯେଉଁ କାମ ସାଙ୍ଗେ
କାଳେ ମାଗିନା ମଣିଷ ଅଭ୍ୟାସ ଦିଏନି ମୋତେ କଣ କହିଲେ ମେଡ଼ିକାଲ ଆସିଲା ପରେ ମୁଁ ଦେଖିଲି ଜାଣିଲି ଯେ ଏତେ ସିରିୟସ୍ ହେଇଛି। ଆମ ରୁମ୍ ବାଲା ମୋ ଧରିକି ରହିଲେ କହିଲେ କି ମୁଁ ଆଉ ଖାଇବିନି ଆମର ଖାଇବା ସିଆଡ଼ୁ ଦେବେ ଆମେ ପିଲା ଧରି ରୋଷେଇ କରିକି ଖାଇକି ରହିଯାଉ ଆଉ କାମ ସରିଲେ ଆମେ ପଳେଇବୁ। କେଇ କ୍ଷଣ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ପରିବାର ବର୍ତ୍ତମାନ କ'ଣ କରିବ? ଗୋଟିଏ କୁନି ଶିଶୁ ମୁଣ୍ଡ ଉପରୁ ବାପାର ହାତ ସବୁଦିନ ପାଇଁ ଉଠିଗଲା। ସ୍ତ୍ରୀ ଭାଇ ଭଉଣୀ ଆଜି ଅସହାୟ। କିଏ ହେବ ଏମାନଙ୍କ ସାହା ଭରସା? ତାକୁ ନେଇ ଚିନ୍ତାରେ ପରିବାର। କାହିଁକି ନା ସମସ୍ତଙ୍କ ପାଇଁ ଏକମାତ୍ର ଭରସା ସାଜିଥିଲା ଟିଟୁ, ଯାହାକୁ ନେଇଗଲେ ଭଗବାନ। ସେ ଆମ ଗାଁରେ ପିଲା। ସେ ସାର୍ ଏଠି 10-12 ବର୍ଷ ହେଲା କାମ କରୁଛନ୍ତି। ଶୁଣିବାଟା ସାର୍ ସେ ଡେଥ୍ ହେଇଗଲେ। କେଉଁଠି ଡେଥ୍ ହେଲେ ଆମେ ଏବେ ପହଞ୍ଚିଲୁ, ସେଇଟା ବି ସେ ନ୍ୟୁଜ୍ଟା ଆମ ପାଖକୁ ଆସିନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ସିଏ ଯେଉଁ ବିଲ୍ଡିଂରେ କାମ କରୁଥିଲେ ସେ ମାଲିକ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ, ଆମେ ପଳେଇ ଯିବୁ, ଲାଷ୍ଟ ଲାଗି ଯିବୁ। 6 ଫ୍ଲୋର ଆମେ ନିଜେ ହିଁ ପକେଇଛୁ, ଫାଷ୍ଟ ଲାଷ୍ଟ 3rd 4 5 ଆଉ ଏମିତି ଅବହେଳା ହେଇଯିବ ଆମେ ଜାଣିନୁ। ଫାଷ୍ଟରୁ ଆମେ ସେଇ ପିଲା ହିଁ 3 ଥର ପକେଇଛି, ଯାଇକି ସେଇ ପିଲା ହିଁ ଯାଇଥିଲା। ଏବେ ଏମିତି ଘଟଣା ଘଟିଯିବ ବୋଲି ଆମେ ଜାଣିନୁ। ତମେ ମାନେ କେତେବେଳେ କାମ କର, ଦିନରେ ନା ରାତିରେ? ଆମେ ସାର୍ ଦିନରେ ବି କରୁ, ରାତିରେ ବି କରୁ। ରାତି କେତେଟା ବେଳୁ କେତେଟା ଯାଏ କର? ଆମେ ସାର୍ ଯୋଉ ଟାଇମରେ ସରିବ ସେମିତି କିଛି ଗ୍ୟାରେଣ୍ଟି ଦେଇପାରିବୁନି। ରାତି 8ଟା ବେଳେ ଯିବୁ, 9ଟା ବେଳେ ସରିବ, ଘରକୁ ପଳେଇବୁ। ରାତି ସାରା ଯଦି ରହିବ, ରାତି ସାରା ବି ରହିଲେ କାମ କରୁ, ଡବଲ ମଜୁରୀ ମିଳିବ। ଖରା ଦିନ ଆମର ସିଜିନଟା, ଖରା ଦିନ ସରିଲେ ବର୍ଷା ଦିନ ଆମର ଟିକେ ମାନ୍ଦା ହେଇଯାଏ। ଆମେ ମିନିମମ୍ରେ ସାର୍ ଏଇ 2ରୁ 2.5 ଭିତରେ ଆମର ସବୁ ମିସ୍ତ୍ରୀ ଯାଇଥିଲେ। 10 ଜଣ ଆମେ ଯାଇଥିଲୁ। 10 ଜଣ ଭିତରୁ 9 ଜଣ ଅଛି, ଜଣେ ନାହିଁ। ଆମେ ତ ଦେଖିନୁ ସାର୍ ସେ କେମିତି କ'ଣ ହେଇଛି ଭଗବାନଙ୍କୁ ଜଣା। ଆମେ ଟୋଟାଲି କିଛି ଦେଖିନୁ। କ'ଣ ଆଉ ତା ପାଖରେ କେହି ନଥିଲେ? ନା, ଆମେ 9 ଜଣ ପୁରା ଉପରେ ଅଛୁ। ସିଏ କୋଉଠି ଥିଲା? ଲେବର କାହିଁକି ନଉନଥିଲେ ସାର୍? ସେଇ ଆମେ ହିଁ ଲେବର, ଆମେ ହିଁ ମିସ୍ତ୍ରୀ। ଲେବର ନେବୁ ସେଇ ମଜୁରୀ ପାବୁ, ମିସ୍ତ୍ରୀ ନେବୁ ସେଇ ମଜୁରୀ ପାବୁ। ଏବେ କ'ଣ ହେବ ପୁରା ପରିବାରର? ଭଉଣୀ ବାହାଘର, ଦିବ୍ୟାଙ୍ଗ ଭାଇ ଚଳିବ କେମିତି? ସ୍ତ୍ରୀ ଆଉ କୁନି ପିଲାର ଭବିଷ୍ୟତ କ'ଣ ହେବ? କିଏ ଦେବ ଏହାର ଉତ୍ତର? କିଏ କରିବ ସାହାଯ୍ୟ ସହାୟତା? ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।